ସୋସାଇଟି ବାରଣ୍ଡାରେ କଟୁଛି ମଣିଷ ଜୀବନ। ଆମେ ଏବେ ଅଛୁ କଟକ ଜିଲ୍ଲା ବଡମ୍ବା ବ୍ଲକର ବଡକୁମିଲ ପଞ୍ଚାୟତରେ ଅଛୁ। ଆମେ ଏବେ ଯୋଉ ମଉସାଙ୍କ ପାଖରେ ଅଛୁ, ତାଙ୍କ ନାଁ ହେଉଛି ବିମ୍ବାଧର ନାୟକ। ସେ ଇଏ ହଉଛି ସୋସାଇଟି ଘର। ଏଇ ସୋସାଇଟି ଘରେ ତାଙ୍କ ଜୀବନ ସେ ବିତଉଛନ୍ତି। ତାଙ୍କ ବାରଣ୍ଡାରେ ବସି ତାଙ୍କ ଜୀବନଟା ସେ ବିତେଇଛନ୍ତି। ଆମ ପାଖରେ ସେ ମଉସା ଅଛନ୍ତି। ମଉସା, କଣ କହିବେ, ଆପଣ ଏଠି କେତେ ବର୍ଷ ହେଲା ରହୁଛନ୍ତି ଏଇ ବାରଣ୍ଡା ଭିତରେ? 10-20 ବର୍ଷ ହେଲା ରହିଛି ଆଉ। କେହି ଆଉ ଚାଉଳ ସରକାର କଣ ଦଉଛନ୍ତି? ଚାଉଳ, ଘର ଦ୍ୱାର ମୁଁ ପାଉନି କିଛି। ସରକାର ଘର ଦେଇନାହାନ୍ତି? ଘର ଦେଇନାହାନ୍ତି। ସରକାର ଚାଉଳ? ଚାଉଳ ଦେଇନାହାନ୍ତି। କିଛି ସରକାରୀ ସୁବିଧା ପାଉନ? ନାଇଁ। ଆଉ ବ୍ଲକ ଅଫିସ ଯାଇଥିଲ? ହଁ, ଯାଇଥିଲି। କଣ କହିଲେ? ସେ କହିଲା, ତମର ଲିପ ଆସୁନି, କିଛି ଆସୁନି, ମୁଁ ଚାଉଳ ଦେଇପାରିବିନି। ଆଉ ସରପଞ୍ଚ କିଛି କରୁନାହାନ୍ତି? ସରପଞ୍ଚ କିଛି ହଉନି। ଆପଣ ଶୁଣୁଥିଲେ, ଆମ ପାଖରେ ଯୋଉ ମଉସା ଅଛନ୍ତି, ଏଇ ଜଷ୍ଟ ପାଖରେ, ମାନେ ଏଇଠୁ 10 ମିଟର ଦୂରରେ ହଉଛି ପଞ୍ଚାୟତ ଅଫିସ। ଏଠିକି ପଞ୍ଚାୟତକୁ ପିଓ ଆସିଥିବେ, ଜିଆରଏସ୍ ଆସିଥିବେ, କିନ୍ତୁ ସେ ତାଙ୍କର ବି କର୍ତ୍ତବ୍ୟ ଥିଲା କି ଜଣେ ଲୋକ ଯଦି ବାହାରେ ଏମିତି ଦିନ କାଟୁଛି, ତାକୁ ଦେଖିବାର ଦାୟିତ୍ୱ ଥିଲା। କିନ୍ତୁ ସେମାନେ ତାଙ୍କ ଦାୟିତ୍ୱରୁ ନିବୃତ୍ତ ହୋଇଛନ୍ତି। କିନ୍ତୁ ଆମ ପାଖରେ ଆଉ ତାଙ୍କ ସ୍ଥାନୀୟ ବାସିନ୍ଦା ବି ଜଣେ ଅଛନ୍ତି। କଣ କହିବେ, ଏଇ ମଉସା କେତେ ଦିନ ହେଲା ଏଠି ରହୁଛନ୍ତି? ସେ 10-20 ବର୍ଷ ହେଲା ବି ରହୁଛନ୍ତି। ମଉସା ଯୋଉ କହୁଛନ୍ତି, ତାଙ୍କର ସରକାରୀ ସୁବିଧାରୁ ସବୁଥିରୁ ତାଙ୍କୁ ବାଦ ପକାଯାଇଛି। ନାଇଁ, ସେ ବି କୌଣସି ଜିନିଷ ବି ପାଉନାହାନ୍ତି। ଯଦି ପାଉଥାନ୍ତେ, ଏଇ ସୋସାଇଟି ବରଣ୍ଡାରେ ସେ ଭାତ ରାନ୍ଧିକି ଖାଇକି ରହୁଥାନ୍ତେ? କିଛି ତାଙ୍କର ପାଇଁ ତ ସରପଞ୍ଚ ନିହାତି କରିବା କଥା ତାଙ୍କ ପାଇଁ। କେଜାଣି ଆଜ୍ଞା, ଏ କଥା ମୁଁ ଜାଣିନି। ସରପଞ୍ଚ ବୁଝିଛନ୍ତି କି ନ ବୁଝିଛନ୍ତି, କି ଦେଖୁଛନ୍ତି କି ନ ଦେଖୁଛନ୍ତି, ମୁଁ କହିପାରିବିନି ଆଜ୍ଞା। ଗରିବ ଲୋକ ତ ଯାଇପାରିବ। ହଁ ଆଜ୍ଞା, ଗରିବ ଲୋକ ଆମେ ଦେଖୁଛୁ। ସେ ବି ଲୋକ ବି ଗୋଟେ କିଛି ନିଆଶ୍ରୟ ଲୋକ, କିଛି ବି ଲୋକଙ୍କୁ ମାଗି ଯାଚିକି ବି ଆଣିକି ବି ଖାଉଛୁ। ଆଉ କାମ କିଛି? ଆଜ୍ଞା, ଏଠି ଗରିବ, ଏଠି କିଏ ମୂଲ ମଜୁରି ଦଉଛି? ଏଇନେ କୋଉଠୁ କାଠୁ ମାଗି ଯାଚିକି ଆଣିକି ଖାଇକି ରହୁଛି ଏଠି। ଆମ ପାଖରେ ସ୍ଥାନୀୟ ବାସିନ୍ଦା ବି କହୁଥିଲେ କି ସେ ମଉସା ଜଣକ ମାଗି ଯାଚିକି ଖାଉଛନ୍ତି। ଆଉ ମଉସା, କଣ ଆପଣ କାମ କଣ କରୁଛନ୍ତି? ମୁଁ କିଛି କାମ କରୁନି ଆଉ। କିଛି କାମ ବି କରୁନାହାନ୍ତି। ତାଙ୍କୁ ଘର ଦିଆଯାଇନି, ତାଙ୍କୁ ସରକାରୀ ସୁବିଧାରୁ ବଞ୍ଚିତ କରାଯାଇଛି। ତେବେ ଆମର ପ୍ରଶ୍ନ ପ୍ରଶାସନକୁ, ମଉସା ଭୋଟ ଦେଇଛନ୍ତି ମଉସା ଏଥରକ? ହଁ, ଭୋଟ ଦେଇଛି। ମଉସାଙ୍କୁ ସରକାର ଭୋଟ ଦେଲା ବେଳେ ଖୋଜିଛନ୍ତି, କିନ୍ତୁ ସରକାରୀ ସୁବିଧା ଦେଲା ବେଳେ ମଉସାଙ୍କୁ ଭୁଲି ଯାଇଛନ୍ତି। ଏଠି ପ୍ରଶାସନ ସମ୍ପୂର୍ଣ୍ଣ ଦାୟୀ। ଆଉ ସରକାର ଯେତେବେଳେ ଗୋଟେ ଗରିବ ପାଇଁ ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦିଅନ୍ତି, ପ୍ରଶାସନିକ ଅଧିକାରୀ ତାଙ୍କଠାରୁ ସମସ୍ତ ସୁବିଧା ସୁଯୋଗ ଛଡାଇ ନିଅନ୍ତି। ଆମେ ଏହାର ଇଏ ହଉଛି ସ୍ପଷ୍ଟ ଚିତ୍ର। ମୋର ବଡମ୍ବା ବିଡିଓଙ୍କୁ ଅନୁରୋଧ କି ଏଇ ମଉସାଙ୍କ ପାଖରେ କେମିତି ପହଞ୍ଚିବେ ଆଉ ୟାଙ୍କୁ କେମିତି ଘର ଦିଆଯାଇ ପାରିବ। ୟାଙ୍କର ରାସନ କାର୍ଡ ମଧ୍ୟ ଅଛି, କିନ୍ତୁ ଚାଉଳ ଦଉନାହାନ୍ତି। କେମିତି ରାସନ ଚାଉଳ ତାଙ୍କୁ ମିଳିପାରିବ ଆଉ ସବୁ ସରକାରୀ ସୁବିଧାରେ ଇଏ ଅନ୍ତର୍ଭୁକ୍ତ ହେବେ, ତାଙ୍କୁ ସ୍ୱାସ୍ଥ୍ୟ କାର୍ଡ ମିଳିପାରିବ, ସମସ୍ତ ପ୍ରକାର ସରକାରୀ ସୁବିଧାରେ ତାଙ୍କୁ ଅନ୍ତର୍ଭୁକ୍ତ କରାଯିବ, ଏତିକି ମୋର ପ୍ରଶାସନଙ୍କ ପାଖରେ ଅନୁରୋଧ ଆଉ ଦାବି ମଧ୍ୟ।